ପାରାଦ୍ୱୀପ ଝିଅ ଲୁଣିଆ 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 କଟକ ଝିଅ ମିଠା ରୋଡ୍ ଦେଖିବା ପାଇଁ ଆମକୁ ବହୁତ ଅସୁବିଧା ହଉଛି ସାର୍, ଆମର ଦେଖିକି ଧୀରେ ଧୀରେ ଗାଡି ଚଲଉଛନ୍ତି। ବର୍ତ୍ତମାନ ପାଇଁ ଆମେ ବାବାଙ୍କ ଦର୍ଶନ ସାରି ଫେରୁଛୁ। ଆମେ ଝଙ୍କଡ଼ ସାରଳା ମା ସାରଳାଙ୍କ ପାଖକୁ ବର୍ତ୍ତମାନ ପାଇଁ ଏଇଠୁ ବାହାରିଲେ ଯିବୁ। ଏଇଠୁ ଆମର 7-8 କିଲୋମିଟର ହବ ବାବାଙ୍କ ପାଖରୁ। ବାବା କହିଲେ 35-32 ତାରିଖ ତ ତମକୁ ଝିଅ ମିଳିଯିବେ କହୁଛ। ବର୍ତ୍ତମାନ ଆମେ ଏବେ ମା ଝଙ୍କଡ଼ ସାରଳାଙ୍କ ପାଖରେ ପହଞ୍ଚିଗଲୁ। ଆମେ ଆପଣଙ୍କୁ ବର୍ତ୍ତମାନ ପାଇଁ ଗାଡ଼ି ପାର୍କିଂ କରିସାରି ଦେଖେଇବୁ ମନ୍ଦିର। ମନ୍ଦିର ପ୍ରାଙ୍ଗଣରେ ଯାହା ସବୁ କିଛି ଘଟୁଛି କ'ଣ ଘଟୁଛି ଆଉ ବହୁତ କିଛି ଘଟୁଛି। ଆମେ ନିମାଇକି ତେଣୁ କରି ନିମାଇ ଚରଣ ବାଘ ବାଘଙ୍କୁ କହିବୁ, ଆପଣଙ୍କୁ କିଛି କହିବେ। ହଁ ମୁଁ ଛେଲି ନହେଲେ ମୁଁ ବାଘ ବାଘ ସବୁବେଳେ ଆଉ ମୁଁ ଏଠି ମାନେ ସନ୍ଧ୍ୟା ସନ୍ଧ୍ୟା ଟୁକେଲ୍ ଦେଖବା ଲାଗି ଆସିଛି। ଗୋଟେ ଯଦି ପସନ୍ଦ ହେଲା ଧରିକି ଯିବି, ଆପଣମାନେ ସବୁ ଦେଖିବେ ଆଉ। ଏଇଟା ଆପଣଙ୍କର ଶେଷ ଇଚ୍ଛା କି? ହଁ ମୋ ଜୀବନର ଶେଷ ଇଚ୍ଛା ହେଲା କୀର୍ତ୍ତନ କରିବା। ସୁନ୍ଦରୀ ଟୁକେଲ୍ଟେ ପଠେଇକିରି ତାର ସାଙ୍ଗେ ପରିବାର ଛୋଟ ଛୋଟ ପିଲାମାନେ ହେବେ ଯେନ୍ତା ମୋର ରେକର୍ଡ କରୁଛି
ଖାରଳାଠୁ ପାରାଦ୍ୱୀପ ଯିବା ବାଟରେ ବହୁତ ଜୋରସୋରରେ ବର୍ଷା ହେଉଛି, ସେଥିପାଇଁ ରୋଡ଼ ଦେଖିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ସାର୍ ଆମର ଦେଖିକି ଧୀରେ ଧୀରେ ଗାଡ଼ି ଚଲାଉଛନ୍ତି, ଆଗକୁ ଯେକୌଣସି ଗାଡ଼ି ଆସିଲେ ବି ଦେଖାଯାଉନି, ଏତେ ଜୋରରେ ବର୍ଷା ହେଉଛି। ସେଥିପାଇଁ ସାର୍ ଅଲରେଡ଼ି ଆମର ଗୋଟେ ଚାଷ ଲଗେଇକିରି ଗାଡ଼ି ଚଲାଉଛନ୍ତି, ସିନ୍ଦୁର ଚନ୍ଦ ଲଗେଇଛନ୍ତି ଯେ ତେଲୁଗୁ ସୁପର ଷ୍ଟାର। ବର୍ତ୍ତମାନ ପାଇଁ ଆମେ ପାରାଦ୍ୱୀପରେ ପହଞ୍ଚିଗଲୁ, ଆପଣଙ୍କୁ ପାରାଦ୍ୱୀପର ଇକୋ ସାର କାରଖାନା ଦେଖାଉଛୁ। ପାରାଦ୍ୱୀପ କାହାର ଦୀପ ନାହିଁ ରେ, ଏଇଟା କ'ଣ ଜାଣିଛୁ ନା ନାହିଁ? କ'ଣ ଆ ଭିତରେ ସାର ଯାଏ ସବଷ୍ଟେସନରୁ, ତାର ଇଏ ଗୁଡ଼ାକ ବସ୍ତା ଗୁଡ଼ାକ ଉପରେ ଉପରେ, ହଁ ସେଟା ଗୋଟେ ଇଏ ପଟି ଚାଲିଛି, ସେଇଥିରେ ଥ୍ରୁରେ ଯାଏ ସବୁ। ଏ ଉପରେ ଉପରେ ତେଲ ଯାଉଛି ନାଇଁ କି? ସାର ତିଆରି ହଉଛି ଦେଖୁଛୁ, ସେ ଯୋଉ ଇଏ ମାଟି ଭଳିଆ ଦେଖ ଗଦା ହେଇଛି ଦେଖ, ସେଗୁଡା ହେଲା ତାର ର ମେଟେରିଆଲ ଗୁଡା। କଞ୍ଚା ମାଲ ତାର ସବୁ କଞ୍ଚା ମାଲ ତାକୁ ପଚାଇକି ଶୁଖିଲା ମାଲ କରୁଛନ୍ତି, ତାକୁ ସିଝେଇକି ତରକାରୀ ପନିର ଦେଖୁଛୁ ସାର କାରଖାନା କହିଲା ତା ତରୁଣୀ ମାନେ ଦେଖନ୍ତୁ ବହୁତ ସୁନ୍ଦରିଆ ସୁନ୍ଦରିଆ ତରୁଣୀ ଯାଉଛନ୍ତି। ଏଇ ତରୁଣୀ ମାନଙ୍କୁ ଯିଏ ଥରେ ଦେଖିଲା ଆଉ ପାରାଦ୍ୱୀପ ଝିଅ ଲୁଣିଆ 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 କଟକ ଝିଅ ମିଠା ଆଉ ବରହମପୁର ଝିଅ ପାରାଦ୍ୱୀପରେ ପଡିଥିବା ବିଶ୍ୱକର୍ମା ପୂଜାର ସମସ୍ତ ଜିନିଷର ସୁଲଭ ମୂଲ୍ୟରେ ବିକ୍ରି କରାଯାଉଛି। 100 ଟଙ୍କାରେ ଦୁଇ ଜଣ ପ୍ୟାଣ୍ଟ ସାର୍ଟ ବି ମିଳୁଛି ଏଠାରେ, ଆଉ 300 ଟଙ୍କାରେ ଗୋଟେ ଗୋଟେ ସୁନ୍ଦରିଆ ଝିଅ ବି ଦେଉଛନ୍ତି, ଏଥିରେ ବିନା ବାଜିଲା ଶଙ୍ଖ ବି ମିଳେ। ମଙ୍ଗଳସୂତ୍ରଟି ନେବା ଆଉ ତୁମେ ରଖିଦେଇ ଥା, ଯେତେବେଳେ ପାଇବୁ ସେ ସାଙ୍ଗେ ହେ ରାତିରେ କି ଶୋଇଦେବ ବାନ୍ଧିଦେବି ମୋର କହିବି କ'ଣ କହିଛନ୍ତି ତା ଶେଖି ଦେବ ବାବା ଉଠିକିରି କନ ମିଳିଆ ସେଇଟା ସେଇ ଦେ ବା ହେଇସାରିଲା ପରେ ଆର କି କାହିଁକି ଶିଖିଛି ନା ସାର, ଥରେ ରୋଷେଇ ବାନ୍ଧିଦେଲି ଜୀବନ ପୁରା ସାର୍ଥକ ସାର୍ଥକ ତରଙ୍ଗ ହେଇଯିବ। ଏବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯାଉଛି ସିନା, ଦିନ ଥିଲା ରଙ୍ଗୀନ ଦୁନିଆରେ, ଏବେ ବ୍ଲାକ୍ ଆଣ୍ଡ ଚାଲିଛି ନା ଏବେ କଲରଫୁଲ, ଏବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲସ୍ରେ ଚାଲିଛି ନା, ବେପାର ମାନ୍ଦା ଚଳୁଛି ବୋଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯିବା ଆଉ ନା ସାର। ଦିନ ଥିଲା ଦେଖୁଛୁ ବୁଢ଼ା ଲୋକ ବି ହିରୋ ହେଉଛନ୍ତି, ମୁଇଁ ତ ପହିଲା ଶୁଣୁଛେ ସାର ଭାବୁନ ବୋଲେ କାହାକେ ବେଶୀ କ୍ୱାଲିଟି ହବା କହ ତ ମୋର ବେଶୀ ଭ୍ୟାଲ୍ୟୁ ରହିଲା, ଆପଣ ତ ଭାବିଥିବେ ଚିନ୍ତା କରୁଥିବେ ଟିକେ ଟିକେ ଦେଖିବି ଦେଇଛ, ମୁଁ ବି ତ ଲାଇଫ୍ ମୋଟା ଯିବ
ଗୋଟେ ଜାହାଜ ଟିକେ ଟାମିଡ଼ି ଦେଖମା ଟୁକେଲ ମାନେ ଗାଁରେ ଭାଇରେ ପୁରା ପାଗଲ ବି ଏତିକି ସୁନ୍ଦର ସୁନ୍ଦରଟା ଜାଣିଛୁ ନା ନାଇଁ। ହଁ ବେ ଗୋଟେ ପଠେଇ ଦେଲୁ ବୋଲେ ଭାଇ ଆଉ କାମ ହଁ ବିଶ୍ୱାସ କର ମନୁସାର ମନୁସାର ଗୋଟେ ଜାଣିଛୁ କି ଶଙ୍କର ଗୋଟେ ଶେଷ ଇଚ୍ଛା ଥିଲି ବୁଝିଲା ନାଇଁ ସାର କେମିତି ତିଆରି ହେଉଛି ଜାଣିଛୁ ପାଏନାର ଯେତେବେଳେ ପବନ ପିଟା ପକେଇବେ ସେଥିରେ ଲାଗିନି ପୁରା ମ୍ୟାଟ୍ ପୁରା ହ୍ୱାଇଟ୍ ହେଇଯାଉଛି ବୁଝିଲୁ ସେତେବେଳେ ସାର ତାପରେ ବିକ୍ରି ହେଉଛି ଆଉ ସେଇଟା ତୁମେ କେତେ କହ ତ 25 ଟଙ୍କା କିଲୋ କିଣିକିରି ତାହେଲେ ମାରୁଛ ମୁଁ ସେଇଥିଲାଗି କହୁଛି ଘାସ କାଟିକିରି ପକ ଆର ଖତ କର ବୁଝିଲୁ ଆଉ ସେଟାକି ଯଦି ତୁମେ ସାର ହିସାବରେ ବିକିବ ବୋଲେ ଧାନ ବଢ଼ିଆ ହେବା। ହଁ ଠିକ୍ ଅଛି ଭାଇ ଆର ମୁଇଁ ଟିକେ ଡ୍ୟାମ୍ ଦେଖ୍ସି ହେଲା କେନ୍ତା ଦିଶୁଛି ଯେ ବନ୍ଦରଟା ମୁଁ ଏଇଟା ଦେଖିଥିଲି ଆମର ଗାଁ କହିଲେ 5 ଲକ୍ଷ ଜମାବ କହିବି ମୁଇଁ ନେମେ ତୁମେ ପାରାଦ୍ୱୀପ ଆସି କ'ଣ ସବୁ ଦେଖିଲ କ'ଣ ଜାଣିଲ କ'ଣ କେମିତି ଲାଗିଲା ତୁମକୁ ଲୋକେ କହିଲେ କି ପାରାଦ୍ୱୀପ ବୋଲେ ବହୁତ ବଡ଼ ଜାଗାଟେ ହେଇଥିବ ଆମେ ଭାବିଲି ଛିଟିଆ ପିଟିଆ ଜାଗାଟେ ହେଇଥିବା ଯାହା ହିଁ ଦେଖିବୁ ତ ଆଉ ଓଭରବ୍ରିଜ୍ ଲେଖା ଦେଖାଯାଉଛି ଆଉ କାଣା ବଡ଼ ବଡ଼ ଜାହାଜ ଦେଖିଲୁ ଆଜ୍ଞା ମୁଇଁ ବିଶ୍ୱାସ କରୁନ୍ ସମୁଦ୍ର ବୋଲେ କାଣା ମୁଁ ନେଇଯାଇଥିଲି ହେଲା ସମୁଦ୍ର ଯେତେବେଳେ ମୋର ଭାଇ ମୋତେ ପାନିକେ ନେବାର ହେଇଯାଉଥିଲା ମୋର ଦିଲ୍ଲୀ ଭିତରେ ଗୋଟେ ତା'ମାନେ ଶେଷ ଇଚ୍ଛା ହେଇଯାଉଥିଲା ବୋଲେ ବୋହିକିରି ମୋତେ ମାନେ ନେଉଥିଲେ କି ପ୍ୟାନି ଛାଡ଼ବା ଲାଗି ମୋତେ ବହୁତ ଡର ଲାଗୁଥିଲା ଆଉ ଲାଗ୍ବା ବି ନେଇକେ କ'ଣ କଥାରେ ଏତିକି ପାଣି ଅଛି ସେଥିର୍ଲାଗି ପଳେଇ ଆସିଲୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖିଲୁ କ'ଣ କ'ଣ ସବୁ ଦେଖିଲ ସତ୍ କଥା କହିବାର କହିଲେ ସୁନ୍ଦିରା ସୁନ୍ଦିରା ଟୁକେଲ ମାନେ ଦେଖିଲୁ ଏଇଟା ପୁରା ସତ୍ କଥା ମୁଇଁ ମିଛ କଥା ପଦେ ବି ନାଇଁ କହିବା ଆଉ ଜାହାଜରେ ଯେନ୍ ତିଆରି ହେଉଛି ମେସିନ୍ ମାନେ ବଡ଼ ବଡ଼ଟା ଲାଗିଛି ଆଉ ମୁଁ ଗୋଟେ ଭାବି ନାଇଁ ପାରିଲି ଯେ ଜାହାଜରେ ଚକା ଲାଗିଛି ନା କାଣା କାଣା ଲାଗିଛି ସେଥିରେ ଉପରେ ଟିକେ ରିସର୍ଚ୍ଚ କରିମୁ ଆଜିକା ଗଲେ ୟୁଟ୍ୟୁବରେ ମୁସ୍କିଲି କଥା ଆଉ ଗୋଟେ ଜିନିଷ ଦେଖବାର୍କେ ମିଳିଲା ପାରାଦ୍ୱୀପ ଯେଉଁ ରେଲୱେ ଷ୍ଟେସନ୍ ଅଛି ଟ୍ରେନ୍ ଚକାର ଚକା ଫାଟିଯାଇଥିଲା ବୋଲି 2ଟା ଟ୍ରେନ୍ ବନ୍ଦ ହେଇଯାଇଥିଲା ଟ୍ରେନ୍ ଚକାର ଚକା ଫାଟେଇକି ଆରେ ୟାର ହାବା ନାଇଁ ପ୍ରେସର ଦେଉଥିଲା ନା ଦେଖି ଆଉ କ'ଣ ସବୁ ଦେଖିଲ ଆଉ ଗୋଟେ ମୂଷା ତାମାନେ ତାର ଗୋଟେ ଅଲଗା ପ୍ରକାର ହେଇଥିଲା ଆଜିକା କିନ୍ଦ୍ରି କିନ୍ଦ୍ରି ଆସୁଥିଲା ଆଉ ଭଲ ଭଲ ଜାଗା ଅଛି ଆଉ ପାରାଦ୍ୱୀପ ଗୋଟେ ରେକୁଟେଡ୍ କମ୍ପାନୀ ବାକି ଦେଖାଯାଉଛି ନବୀନ ମୂଷା ରାସ୍ତା ବି ବହୁତ ବଢ଼ିଆ ବନେଇଛନ୍ ବହୁତ ଖୁସି ଲାଗିଲା ବାତ୍ୟା ଫାତ୍ୟା ତ ନାଇଁ ହିଁ ବାଗି ଲାଗୁଛି ଫିର୍ ବି ଆବା ଇଲେକ୍ସନ୍ ବି ବାତ୍ୟା କରିଦେବା ଆମ ପ୍ରେମ ଭାଇ ଯିଏ ଆମକୁ ତାମାନେ ଏତେ ବଡ଼ ଜାଗାକେ ଆଣିଛନ୍
ତାକୁ ଆମର ଅନୁଷ୍ଠାନ ତରଫରୁ ଚାପୁଡ଼ା କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଉ ଆମର ଯେଉଁ ପପୁ ଭାଇ ରାତି ସାରା ମୁଁ ଶୁଣେ ଦେଇ ଯାତ୍ରା ଦେଖି ଯିବା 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 ବୋଲି ସେଥିଲାଗି ବି ବହୁତ ଧନ୍ୟବାଦ ତାଙ୍କୁ। ଆଉ କାଣା କହିମି, ଆମର କାଲିଆ ଭାଇ ଯିଏ ସେ ରହିଗଲେ ବହୁତ ଦୁଃଖର ଲାଗିଲା, ସେ ଟିକେ ଆସିଥିଲେ। ସେମାନେ ଭାବୁନ ଦିନର ବେଲି ବହୁତ ପରିଶ୍ରମୀ କାଲିଆ ଭାଇ, ଯିଏକି ଆମର ଦିନରେ ଛୋଟ ଛୋଟ ଛୁଆମାନଙ୍କୁ ପଢ଼ିକି ଆସୁଛନ୍, ରାତିରେ ତାଙ୍କର ମ୍ୟାଡ଼ାମ୍ମାନଙ୍କୁ ଏକ୍ସଟ୍ରା କ୍ଲାସ୍ କରୁଛନ୍।